ନମସ୍କାର ବନ୍ଧୁଗଣ, ହିନ୍ଦୁ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଯୌବନ ବିଷୟରେ 5ଟି ବାକ୍ୟ କହିବି। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ନମ୍ବର 1, ଆଶା ଓ ଉଦ୍ୟମ ତଥା ଶକ୍ତିର ବାସସ୍ଥାନ ହେଉଛି ଯୌବନ, ଯେଉଁ ବୟସରେ ମନୁଷ୍ୟ ଅନେକ ପ୍ରକାରର ଆଶା କରିଥାଏ। ନମ୍ବର 2, ଯୌବନର ଗୋଟିଏ ବଡ଼ ଦୋଷ ହେଲା ନିଜ ବିଷୟରେ ଅତିରଞ୍ଜିତ ଧାରଣା କରିବା। ନମ୍ବର 3, ଯୌବନଟା କଞ୍ଚା ମାଟି ଭଳି, ୟାକୁ ଆମେ ଯେପରି ଆକାର ଦେବା ସେ ସେମିତି ଆକାରରେ ଗଢ଼ି ହେବ, ଅର୍ଥାତ୍ ବାନର ବା ଦେବତା ଯାହା ବି କିଛି ଗଢ଼ି ହୋଇପାରିବ। ନମ୍ବର 4, ଯୌବନକୁ ଗୋଟିଏ ଗଛ ସହିତ ତୁଳନା କରାଯାଇଛି, ଯେଉଁଥିରେ କି ପ୍ରଥମରୁ ହିଁ ଜଣାପଡ଼ିବ ଯେ ଭବିଷ୍ୟତରେ କେମିତିକା ଫଳ ମିଳିବ। ନମ୍ବର 5, କେବଳ ଆତ୍ମାର ଯୌବନ ହିଁ କେବେ ହେଲେ ମଉଳିବ ନାହିଁ।